କିଏ ପର କିଏ ନିଜର। ଟୋପି ଆଉ ଜୋତାର କଥାବାର୍ତ୍ତା ଚାଲିଥାଏ। ଟୋପିଟି ଜୋତାକୁ କହୁଥାଏ, ତୁ ପାଦ ତଳେ ରହୁଛୁ ଆଉ ମୁଁ ମୁଣ୍ଡ ଉପରେ। ଜୋତାଟି ମନରେ ଟିକେ ବି ଦୁଃଖ କଲା ନାହିଁ। ଟୋପିଟି ଜୋତାର ଚୁପ୍ ରହିବା ଦେଖି ପୁଣି କହିଲା, ତତେ ସମସ୍ତେ କାମ ପଡ଼ିବା ବେଳେ ଖୋଜନ୍ତି। ଏଥର କିନ୍ତୁ ଜୋତାଟି ଚୁପ୍ ନ ରହି କହିଲା, ହଁ ସତ, ତୁମେ ମୁଣ୍ଡ ଉପରେ ଆଉ ମୁଁ ପାଦ ତଳେ ରହୁଛି। ହେଲେ କ'ଣ ହେଲା, ମୁଁ ପାଦ ତଳେ ରହିବି ସାହାଯ୍ୟରେ ଲାଗୁଛି। ଚଲାପଥରେ ପ୍ରତି ବିପଦରେ ପାଖେ ରହିଛି। ହେଲେ ତୁମେ ମୁଣ୍ଡ ଉପରେ ଥାଇ ବି ବର୍ଷା କବଳରୁ ରକ୍ଷା କରିପାରୁନାହଁ। ହଁ, ମୁଁ ବାହାରେ ରୁହେ। କାମ ଆସିଲା ମାନେ ସମସ୍ତେ ମୋତେ ଖୋଜନ୍ତି। ହେଲେ ମୁଁ କାହାକୁ ଧୋକା ଦିଏ ନାହିଁ। ତୁମେ ଅତି ପାଖରେ ରହିବି ଠିକ୍ ସମୟରେ କାମରେ ଆସ ନାହିଁ।